ସମସ୍ତଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଦୁଇଟା ରେସିପି ନେଇ ଆସିଛି। ତ ଫାଷ୍ଟ ଆମେ ବନେଇବା ଚିଙ୍ଗୁଡ଼ିର ଗୋଟେ ରେସିପି। ତ ଚିଙ୍ଗୁଡ଼ିକୁ ଫାଷ୍ଟ ମୁଁ ଗରମ ପାଣିରେ ପକାଇକି ଭଲରେ ଧୋଇକି ତାକୁ ମୁଁ ଏବେ ସୋରିଷ ତେଲରେ ଭାଜୁଛି, କାରଣ ଏଥିରେ ବହୁତ ସାରା ବାଲି ଫାଲି ଲାଗିଥିବ। ତ ଗରମ ପାଣିରେ ଧୋଇବା ଦ୍ୱାରା ଚିଙ୍ଗୁଡ଼ି ବି ଫୁଲିଯିବ, ପ୍ଲସ୍ ବାଲି ବି ଏଥିରୁ ଛାଡ଼ିଯିବ। ତ ଏବେ ଶୁକୁଆକୁ ଆମେ ଭଲସେ ଭାଜିବା, ଚିଙ୍ଗୁଡ଼ି ଶୁକୁଆକୁ। ଏଥିରେ ଆମେ ଟିକିଏ ଲୁଣ ହଳଦୀ ମୁଁ ଆଡ଼୍ କରିଦେଇଛି, ଆଉ ଆକୁ ଗୋଲ୍ଡେନ୍ ଟିକିଏ ହେଲା ପର୍ଯ୍ୟନ୍ତ ଭାଜିବା। ଭାଜିଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଚିଙ୍ଗୁଡ଼ି ତ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ ଚିଙ୍ଗୁଡ଼ି ଶୁକୁଆ। ଏଥିରେ ମୁଁ କିଛିଟା ଅଲଣା କାଠି ଶୁକୁଆ ବି ଆଡ଼୍ କରିଛି, ମୋ ପାଖରେ ଥିଲା, ଦୁଇ ଚାରିଟା ପକାଇ ଦେଇଛି, ଦେଖିବା କେମିତି ତା'ର ଟେଷ୍ଟ ଆସୁଛି। ତ ନିଶ୍ଚୟ ଆପଣ ବନେଇବେ ଚିଙ୍ଗୁଡ଼ି ଶୁକୁଆ ଘରେ, ଆଉ ମୋତେ କହିବେ କେମିତି ଲାଗୁଛି। ତ ଏବେ ଆମର ଚିଙ୍ଗୁଡ଼ି ଶୁକୁଆ ଭଲସେ ଭାଜି ହେଇଗଲାଣି, ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍ର। ତ ଏବେ ଆମେ ଏଥିରେ ସୋରିଷ ମସଲା ଆଡ଼୍ କରିବା। ତ ସୋରିଷ ମସଲାରେ ଏଥିରେ ମୁଁ ନେଇଛି ସୋରିଷ, ଜିରା ଅଳ୍ପ ଟିକିଏ, ଆଉ ରସୁଣ କୋଲା 4-5ଟା, ଆଉ ଲଙ୍କା ଶୁଖିଲା ଲଙ୍କା 2-4ଟା ନେଇକି ତାକୁ ମୁଁ ବାଟିଛି। ଆଉ ଏବେ ତାକୁ ମୁଁ ଏଥିରେ ଆଡ଼୍ କଲି, ଆଉ ଏଥିରେ ଲଙ୍କା ଗୁଣ୍ଡ ବି ମୁଁ ଆଡ଼୍ କରିବି। ଆଉ ପାଣି ଆମର ଦେବା 1 କପ୍ରୁ 2 କପ୍ ପାଣି ଦେଇକି ଆକୁ ଆମେ ଏବେ ସିଝେଇବା ପାଇଁ ଛାଡ଼ିଦେବା, ସିଝିବ। ଏଥିରେ ମୁଁ ଆମ୍ବୁଲ ପକାଇଛି, ଦେଖନ୍ତୁ ଶୁଖିଲା ଆମ୍ବୁଲ। ଆପଣ ଚାହିଁଲେ ଟମାଟୋ ପକାଇ ପାରିବେ, ବଟ୍ ଆମ୍ବୁଲର ଟେଷ୍ଟ ବହୁତ ଭଲ ଲାଗେ ଶୁଖୁଆ ସହିତ। ତ ଏଥିରେ ଚିଙ୍ଗୁଡ଼ି ଶୁଖୁଆ ଅଛି, ଆଉ ଛୋଟ ଛୋଟ 2-4ଟା ମୁଁ କାଠି ଶୁଖୁଆ ବି ପକାଇ ଦେଇଛି। ତ ଥିଲା ମୋର ଫ୍ରିଜ୍ରେ ବହୁତ ଦିନ ହେଲା, ତାକୁ ମୁଁ ଆଜି ଶେଷ କରିଛି। ତା'ପରେ ଘୋଡ଼େଇ ଦେବା ଆକୁ ଆମେ ଟିକିଏ ସମୟ। ତ ୟାକୁ ମୁଁ ଟିକିଏ ଶୁଖା ଶୁଖା କରିକି ଭାଜିଛି। ତ ଆପଣ ଚାହିଁଲେ ଏଥିରେ ଗ୍ରେଭି ରଖିପାରିବେ, ଆଉ ଆକୁ ମୁଁ 10-15 ମିନିଟ ଟାଇମ୍, 10 ମିନିଟ୍ ତ ଆଟଲିଷ୍ଟ ଆପଣ ଆକୁ ଭଲସେ ଫୁଟେଇବେ, ଯେମିତି ଭଲସେ ଚିଙ୍ଗୁଡ଼ି ଭାଜି ହେଇଯିବ ଆଉ ସିଝିଯିବ। ଆଉ ଏଥିରେ ମୁଁ ଟମାଟୋ ଏଥିରେ ପକାଇନି, ଏଥିରେ ମୁଁ ଆମ୍ବୁଲ ଦେଇକି କରିଛି। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଶୁଖୁଆଟା, ଯେଉଁମାନଙ୍କୁ ଶୁଖୁଆ ପସନ୍ଦ ତ ନିଶ୍ଚୟ ଏମିତି କରିକି ଖାଇବେ ଚିଙ୍ଗୁଡ଼ି ଶୁଖୁଆ ରାଇ। ଏବେ ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ଶୁଖା ଶୁଖା ବନିଛି। ତ ଏଥିରେ ମୁଁ ଅଳ୍ପ ଟିକିଏ ଧନିଆ ପତ୍ର ପକାଇଲି, ଭଲ ସ୍ମେଲ୍ ହେବ ବୋଲି। ଆଉ ଲଙ୍କା ଗୁଣ୍ଡ ବି ଏଥିରେ ମୁଁ ଟିକିଏ ଆଡ଼୍ କରିଛି, କଲର୍ ବି ହେବ, ଆଉ ରାଗ ବି ଟିକିଏ ଲାଗିବ, କାରଣ ଶୁଖୁଆଟା ଟିକିଏ ରାଗ ହେଲେ ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆକୁ ଆପଣ ପଖାଳ ସହିତ ଖାଇବେ ତ ବଢ଼ିଆ ଲାଗିବ, ଆଉ ଗରମ ଭାତ ସହିତ ବି ଖାଇପାରିବେ, କିନ୍ତୁ ପଖାଳରେ ବହୁତ ବଢ଼ିଆ ଲାଗେ ଶୁଖୁଆ। ଏବେ ଚାଲନ୍ତୁ କୋଶଳ ଶାଗ ଭାଜିବା। ତ ଶାଗ ଏବେ ମାର୍କେଟକୁ ଅଳ୍ପ ଅଳ୍ପ ନୂଆ ନୂଆ ଆସିଛି, ତ ମୁଁ ଗୋଟେ ବିଡ଼ା 2 ବିଡ଼ା ଶାଗ ଆଣିଥିଲି। ତ ତାକୁ ମୁଁ କ'ଣ କ'ଣ ଭେଜିଟେବୁଲ ପକାଇକି ମୁଁ ଭାଜିବି, ତ ଏଥିରେ ମୁଁ ନେଇଛି ଜହ୍ନି, ବାଇଗଣ, କଖାରୁ, ଆଉ ପିଆଜ, ରସୁଣ, ଆଉ ସୋରିଷ ତେଲରେ ଆକୁ ମୁଁ ଭାଜିବି ଆଜି। କଡ଼େଇରେ ଏବେ ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲରେ ମୁଁ କିଛି ଜିରା ସୋରିଷ ଫୁଟେଇକି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ପକାଇ ଦେଇଛି, ଆକୁ ଆମେ ଫ୍ରାଏ କରୁଛୁ। ତ ବେଶୀ ଆମେ ଫ୍ରାଏ କରିବାନି ପିଆଜକୁ। ତା'ପରେ ରସୁଣ 4ଟା ଯେଉଁ ନେଇଥିଲି ମୁଁ, ତାକୁ ମୁଁ ଭଲରେ ଛେଚିକି ପକାଇଲି ଏଥିରେ, ରସୁଣକୁ ଟିକିଏ କ୍ରସ୍ କରିକି ପକାଇବେ ଏଥିରେ, ଛେଚିକି ପକାଇଲେ ଆର ଟେଷ୍ଟ ଅଲଗା, ସ୍ମେଲ୍ ଅଲଗା ଆସିବ। ତା'ପରେ ଆକୁ ଟିକିଏ ଭାଜିବା, ତା'ପରେ ଆମେ ଯେଉଁ ସବୁ ଭେଜିଟେବୁଲ୍ସ ଆମର କାଟିଥିଲେ ଏଥିରେ ଆମେ ଆଡ଼୍ କରିବା, କଖାରୁ, ବାଇଗଣ, ଜହ୍ନି, ଚାହିଁଲେ ଏଥିରେ ଭେଣ୍ଡି ଆଉ ଆଳୁ ବି ଆଡ଼୍ କରିପାରିବେ ଆପଣ। ତ ଆକୁ ଭଲସେ ଏବେ ମିକ୍ସ କରିକି ଭାଜିବା, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା ପରିବାରେ, ଯେମିତି ପରିବା ଭଲସେ ସିଝିଯିବ। ଆଉ ଆକୁ ଆମେ 1 ମିନିଟ୍ ଖଣ୍ଡେ ଘୋଡ଼େଇବା। ପରିବା ଆମର ଏବେ ସିଝିଗଲାଣି, ଦେଖନ୍ତୁ ଏବେ ଆମେ ଶାଗକୁ ଆଡ଼୍ କରିବା। ତ ପରିବା ଦର ସିଝା ହେଲା ସମୟରେ ଆମେ ଶାଗକୁ ଆଡ଼୍ କରିବା, କାରଣ ଶାଗ ଆଉ ପରିବା ତା'ପରେ ମିଶିକି ସିଝିକି ଭାଜି ହେଇଯିବ, ନହେଲେ ନାହିଁ ପରିବାଟା ସବୁ ମିକ୍ସ ହେଇଯିବ ତା ଭିତରେ। ତ ଏବେ ମୁଁ ଶାଗକୁ ଆଡ଼୍ କରିଦେଇଛି, ତ ଏଇଟା ହେଉଛି କୋଶଳ ଶାଗ, ମୁଁ ଛୋଟ ଛୋଟ 2 ବିଡ଼ା ନେଇଛି। ଶାଗକୁ ପକାଇକି ଆମେ ତାକୁ ଏମିତି ଖୋଲା କରେଇରେ ଭାଜିବା, କାରଣ ସମସ୍ତେ ପୁରା ଜାଣିଥିବେ ଶାଗକୁ ଘୋଡ଼େଇକି ଭଜା ହୁଏ ନାହିଁ। ତ ଏମିତି ଓପନ୍ରେ ଆମେ ତାକୁ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଆମେ ଧୀରେ ଧୀରେ ରଖି ରଖିକା ଭାଜିବା। ପରିବାକୁ ତା ଭିତରେ ଆମେ ମିକ୍ସ କରିଦେବା ଏମିତି ଘାଣ୍ଟିକି, ଆଉ ଯେତେ ପାଣି ସବୁ ମରିଲା ପର୍ଯ୍ୟନ୍ତ ଆମେ ଶାଗକୁ ଏମିତି ଭାଜିବା ଖୋଲାରେ।
ତ ଏବେ ତ ଆମର ଶାଗ ରେଡ଼ି ହେଇଗଲାଣି, ଖାଲି ଅଳ୍ପ ଟିକେ ପାଣି ଅଛି। ତ ପାଣିକୁ ଭଲସେ ଶୁଖିଲା ପର୍ଯ୍ୟନ୍ତ, ପାଣି ଯେମିତି ମରିଯିବ ସେଇ ପର୍ଯ୍ୟନ୍ତ ଆମେ ଶାଗକୁ ଭାଜିବା। ତ ଏବେ ଶାଗ ତ ଆମର ରେଡ଼ି ହେଇଗଲାଣି, ଚିଙ୍ଗୁଡ଼ି ଶୁଖା ବି ଆପଣ ଦେଖିଲେ କେମିତି ଲାଗିଲା। ତ ଯଦି ଆପଣଙ୍କୁ ଆଜିର ଏଇ ରେସିପି ସବୁ ଭଲ ଲାଗିଛି ତ ପ୍ଲିଜ୍ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ ଆପଣ କେମିତି ଶାଗ ଭାଜନ୍ତି, କେମିତି ଶୁଖୁଆ ରାନ୍ଧନ୍ତି ମୋତେ କହିବେ। ଆଉ ଯଦି ମୋ ରେସିପି ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ରେସିପି ନୂଆ ନୂଆ ଭିଡ଼ିଓ ପାଇଁ। ରହିଲି, ନମସ୍କାର, ସମସ୍ତେ ଭଲ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।